पिलामाने स्वागत करुच्ची आम यूट्यूब चैनल एसएस एजुकेशन को। आज भिडियोटी जो मैंने सब षष्ठ श्रेणी रे पढ़ुच तुम साहित्यर नवम अध्याय जार नाम हूँ उठिलु एडे बेगी काहिंकिरे। तो यही चैप्टर टी तुम जहाँ भी क्वेश्चन अच्छे क्वेश्चन आम आंसर आम डिस्कसन करवा बुझल। जीवा तुम पाठ्य अंतर्गत तुम जहाँ भी प्रश्न अच्छे देखा। प्रथम कौन अच्छी देख फास्ट अच्छे तुम मो बुझे देख क नंबर कौन कही ना तले दि जाइथिबा प्रश्नर ठीक उत्तर बाछ एवं यह पाखरे तारा चिन्ह देवा कही भाव में स्टार चिन्ह देवा कही। स्टार चिन्ह जानी केमी कर एमती गोटे त्रिभुज करदेव एमती गोटे उल्टा त्रिभुज करदेव बुझल होगला तुम यहाँ तारा चिन्ह। देख एक नंबर कौन कही माँ श्रीकृष्ण को निज छाई देखिबारु बारण करुथिले कारण कौन पचार एटार आंसर हो कौन आर आंसर हो श्रीकृष्ण शरीर दुर्बल हो बुझल एभली भाव में गोटे तारा चिन्ह देदेव। तापर देख 2 नंबर कौन कही श्रीकृष्ण सकाल उठी माँ को क्यों काम कराई दे नथिले क्यों काम ना दही मुहा काम बुझल। तो यार आंसर हो कौन दही मुहा काम एभली भाव में कौन कर गोटे तारा चिन्ह देदेव। तापर देख ख नंबर कौन कही एबे तुमे तुम सांग मानक सह आलोचना कर जे कहीं उपर उत्तर गुड़िक बाछिल। तो ये दुईटी जाक जो उत्तर बाछिल तुम कौन पर उत्तर गुड़िक बाछिल कौन कही ना सांग मानक सहित आलोचना करने कही। देख कि भाव में कहीपर यहाँ ना प्रथम प्रश्नर श्रीकृष्ण तांको छाई देखिले डरी जाई सुखीजे बोली माँ यशोदा बारण करथिले तेणु आमे सही उत्तरटी बाछिलु। सेकेंडरे कौन ना द्वितीय प्रश्नर उत्तर दही मुहा काम बाछिलु कारण श्रीकृष्ण अति सकाळ उठी पड़ी माँ को दही मंथिबा काम बाधा सृष्टि करुथिले बुझिल। तापर देख आगो को जीवा तुम नेक्स्ट कौन अच्छे ओके बर्तमान देख ये अच्छी तुम मिलमिशी जोड़ा। देख ये कौन कही तुम उक्त पाठर किसी शब्द दि जाइए तुम्हें मैंने दल आलोचना कर निम्न दिया शब्द सह ता अर्थ मिलाओ। देख ये तुम शब्द अच्छे ये तार अर्थ अच्छे बुझल ना तुमको कौन कही ना शब्द सहित तार अर्थ को मिलेवा को कही बुझल। देख फास्ट 1 नंबर कौन कही दंडे दंडर हो कौन दंडे हो अल्प समय बुझल। तापर देख 2 नंबर अच्छी बिटोल बिटोल हो कौन बिटोल हो तुम अझट हेबा। तापर अच्छी तुम 3 नंबर कौन कही ना प्रमाद प्रमाद माने कौन तुम विपद बा भ्रांति बुझल। तापर अच्छी कौन तुम नेक्स्ट अच्छी नवनीति नवनीति माने नवनीत माने हम तुम लहुणी बुझल। तापर अच्छी कौन पणंत पणंत माने जानते समस्ते कौटा ना माँ पिंधि लुगार कानी तो यहाँ हो ऑप्शन 3। 6 नंबर कौन कही सर सर हो कौन तुम बड़ा रहा ऑप्शन 2टा जार आंसर कही क्षीर फुटाइबा पर ता ऊपर बसी जाइथिबा एक अंश बुझल। ये भाव में सब गार टाणी जोड़ीदेव आगो को देख तापर जीवा तुम कौन कही पद्यांश उपर आलोचना। देख ये तुम कौन कही ना निम्न रे उक्त पाठर किसी पद दी जाइए मन दे पढ़ जहाँ बुझिल सांग मानक सह दल आलोचना कर और तुम खातार लिखा कही। देख कौन दे पद्यांश फास्ट कही तेह पाशरी दंडे निदन गलु एडे बिटल हेलु मोर पाई किरे। देख यहाँ तुम्हें कि भाव में यहाँ कहीपर देख कौन कहीपर ना देह पाशरे देखिए डट डट देखिए किरे लिखिदेव है। देख बालक श्रीकृष्ण शीघ्र निदर उठी पड़ी माँ को दही मुहिबा को देना तो पुअर अझटिया पण को लक्ष्य करी यशोदा कही जे आउ किछि समय शोइथिले से घर कार्य कर देई थांते मात्र कृष्णंकर दुष्टामी जोगु तांको हैरान हेबाकु पड़ुछि। तो पद्यांशटी मातृ हृदयर वात्सल्य ममता चित्रित होइछि बुझिल। तापर देख ख नंबर को जीवा ख नंबर कौन कही ना बदन पोछि देले चुंबन गोपाल कृष्ण चिंते दुहिंकिरे। देख यहाँ तुम कि भाव में कहीपर कौन ना माता यशोदा पुत्र को जेते आकट कले हैं और तार अझटिया गुण को बारण कले मध्य शेष में पिंधा बसन रे पुअर मुह पोछि दे आदर करी कोले नहीं कानी रे मुह पोछि दे आदर कलिके कोले नहीं थांते। तापर कौन यशोदा अनाबिल मातृ हृदयर चित्रण करी वैष्णव कवि गोपाल कृष्ण सेमानंक पाद पद्म निजको समर्पण करछन्ति बुझिल। तापर देख आगो को अच्छी कौन चिंता करवा देखिए तुम चिंता करिवारे कौन कौन प्रश्न देछे ना पाठटी को आउ थे पढ़ निम्नलिखित प्रश्न गुड़िकर उत्तर दियो बोली कही। करे देख कौन कही श्रीकृष्ण शीघ्र उठी पड़ू माँ यशोदा कहीं व्यस्त हो पड़ते
ଶ୍ରୀକୃଷ୍ଣ ଯୋଉ ଜଲ୍ଦି ଉଠି ପଡିଥିଲେ ସେଥିପାଇଁ ମା ଯଶୋଦା ବ୍ୟସ୍ତ ହେଇ ପଡିଥିଲେ କଣ ପାଇଁ ନା ଶ୍ରୀକୃଷ୍ଣ ଶୀଘ୍ର ଉଠି ପଡି ଦହି ମୁହାଁ କାମରେ ତାଙ୍କୁ ହଇରାଣ କରୁଥିବାରୁ ମା ଯଶୋଦା ବ୍ୟସ୍ତ ହୋଇ ପଡିଥିଲେ। ତାପରେ ଦେଖ ଖ ନମ୍ବର କଣ କହିଛି ନା ଯଶୋଦା କାହିଁକି ଠିକ ଭାବରେ ଦହି ମନ୍ଥି ପାରୁ ନଥିଲେ। କଣ ପାଇଁ ଯଶୋଦା ଠିକ ଭାବରେ ଦହି ମନ୍ଥି ପାରୁ ନଥିଲେ ନା ଅଝଟିଆ ଶ୍ରୀକୃଷ୍ଣ ଖୁଆ ଦଣ୍ଡକୁ ଧରି ପକାଉଥିବାରୁ। ଜାଣିଥିବ ଯୋଉ ତାଙ୍କର ଲହୁଣୀ ମାରୁଥିଲେ ଖୁଆ ଦଣ୍ଡ ଥିବ ଗୋଟିଏ ବାଡ଼ି ଭଳିଆ ଥିବ ସେଇଟାକୁ ବୁଲାଉଥିଲେ ଦଉଡ଼ି ସାହାଯ୍ୟରେ। ତ ସେଇଟାକୁ କଣ କରୁଥିଲେ ଶ୍ରୀକୃଷ୍ଣ ଧରି ଦଉଥିଲେ ହେଲା ଓ ତାଙ୍କ ପାଦକୁ ଛନ୍ଦାଇ ପକାଉଥିବାରୁ ଯଶୋଦା ଠିକ ଭାବରେ ଦହି ମନ୍ଥି ପାରୁନଥିଲେ। ତାପରେ ଦେଖ ଆଗକୁ ଯିବା ତମର ନେକ୍ସଟ କଣ ଅଛି କବିତାର ରଚନା ଶୈଳୀ। ଦେଖ ଏଠି କଣ କହିଛି ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ ବିଟଳ ହେଲୁ ମୋର ପାଇଁକିରେ ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ ଶୁଆଇ ଦେବି ଗୀତ ଗାଇକିରେ। ତ ଏହି ପଦରେ ଥିବା ଦୁଇଟି ପାଦର ଶେଷ ପଦ ଗୁଡ଼ିକୁ ଦେଖ ପାଇଁକିରେ ଓ ଖାଇକିରେ। ଦେଖ ଏଠି ଅଛି ତମର କଣ ପାଇଁକିରେ ଏଠି ଅଛି ଗାଇକିରେ ଅଛି କି ନାଇଁ। ତ ଏଇ ଦୁଇଟି ଶବ୍ଦର ଶେଷ ଧ୍ୱନି ଏକା। ଦେଖ ପାଇଁକିରେ ଗାଇକିରେ ଦୁଇଟି ଯାକ ଏକା ଭଳି। ତ ଏହାକୁ କଣ କୁହାଯାଏ ସମତାନ ଶବ୍ଦ ବୋଲି କୁହାଯାଏ। ତ ଏହି କବିତାର ପ୍ରତ୍ୟେକ ପଦ ଶେଷରେ ସମତାନ ଶବ୍ଦ ରହିଛି ଏଥିପାଇଁ କବିତାଟି ଅଧିକ ପ୍ରଭାବଶାଳୀ ହୋଇପାରିଛି। ଦେଖ ଆମକୁ ପ୍ରଶ୍ନ କଣ କହିଛି ନା ଏହି କବିତାକୁ ଆଉଥରେ ପଢ ଓ ସାଙ୍ଗମାନଙ୍କ ସହ ମିଶି ସେଥିରେ ଥିବା ସମତାନ ଶବ୍ଦ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିଛି। କରିପାରିବା ଆମେ ଆରାମସେ। ଦେଖ କଣ କହିପାରିବ ନା କବିତାରେ ବ୍ୟବହୃତ ଯେଉଁ ଶବ୍ଦ ଗୁଡ଼ିକର ଶେଷ ଧ୍ୱନି ଏକା ପ୍ରକାରର ହୋଇଥାଏ ସେଗୁଡ଼ିକୁ ସମତାନ ଶବ୍ଦ କୁହାଯାଏ। ଆମେ ପଢ଼ିଥିବା କବିତାର ଅନେକ ଗୁଡ଼ିଏ ସମତାନ ଶବ୍ଦ ରହିଛି ଯାହା କବିତାଟିକୁ ଅଧିକ ପ୍ରଭାବଶାଳୀ କରିପାରିଛି। ସେ ସମତାନ ଶବ୍ଦ ଗୁଡ଼ିକର ଦେଖ ତାଲିକା ଯେଭଳିକି କୁହାଯାଇଛି କଣ କାହିଁକିରେ ନାହିଁକିରେ ପାଇଁକିରେ ଗାଇକିରେ ବୁଝିଲେ ଏଇଭଳି ଭାବରେ ଅଛି। ସେଇଭଳି ଭାବରେ କଣ ନା କବିତାର ଅନ୍ୟ ପଦ ଗୁଡ଼ିକରେ ଅଛି ମଧ୍ୟ କଣ ଖୋଇକିରେ ଭାଇକିରେ ଏବଂ ବାଇକିରେ ତ ଆଦି ସମତାନ ଶବ୍ଦ ବ୍ୟବହାର କରାଯାଇଛି। ଏହା ଛଡ଼ା ଛାଇକି କାଖେଇକି ଓ ଦୁହିଁକିରେ ଭଳି ଶବ୍ଦ ମଧ୍ୟରେ କବିତାରେ ତାଳ ସୃଷ୍ଟି କରୁଛନ୍ତି। ଏହି ସମସ୍ତ ସମତାନ ଶବ୍ଦର ତାଲିକା ଆମେ ଆମ ଦଳର ସାଙ୍ଗମାନଙ୍କ ସହ ଆଲୋଚନା କରି ପ୍ରସ୍ତୁତ କରିଛୁ ବୁଝିଲ। ଏଭଳି ଭାବରେ ତମେ ଏସବୁ ଗୁଡ଼ିକ ଆଲୋଚନା କରିକି ପ୍ରସ୍ତୁତ କରିବ ଏବଂ ଏଇଟା ତମେ ସବୁ ନିଜ ଶ୍ରେଣୀରେ ଉପସ୍ଥାପନ କରିବ। ତାପରେ ଦେଖ ଆଗକୁ ଯିବା ତମର ଅନୁମାନ ଓ କଳ୍ପନା। ଏଠି କଣ କହିଛି ଦେଖ ତୁମେମାନେ ମିଳିମିଶି ଦଳରେ ଆଲୋଚନା କରି ଲେଖିବାକୁ କହିଛି। ଦେଖ କରେ କଣ କହିଛି ନା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦୁଃଖୀ ଧନ ବୋଲି କାହିଁକି କହିଛନ୍ତି। କଣ ପାଇଁ କହିଛନ୍ତି ଦେଖିବା ଏଇଟା କଣ ପାଇଁ କହିଛନ୍ତି ନା ଦରିଦ୍ର ବ୍ୟକ୍ତି ନିମନ୍ତେ ଅର୍ଥର ଯେପରି ଆବଶ୍ୟକତା ଥାଏ ସେହିପରି ପରିଣତ ବୟସରେ ଶ୍ରୀକୃଷ୍ଣ ନନ୍ଦ ଓ ଯଶୋଦାଙ୍କର ଏକମାତ୍ର ସହାୟ ଥିଲେ ତେଣୁ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦୁଃଖୀ ଧନ ବୋଲି କହିଛନ୍ତି। ତାପରେ ଦେଖ ଖ ନମ୍ବରରେ କଣ କହିଛି ନା ଶ୍ରୀକୃଷ୍ଣ କାହିଁକି ଖାଲି ହାତକୁ ପାଟିରେ ପୁରାଉଥିଲେ। କଣ ହେଇଯିବ ଏଇଟା ନା ଶ୍ରୀକୃଷ୍ଣ ଦହି ହାଣ୍ଡିରୁ ଲହୁଣୀ ପାଇବାକୁ ଚେଷ୍ଟା କରୁଥିଲେ ମାତ୍ର ସେଥିରୁ ଲହୁଣୀ ନ ପାଇ ଖାଲି ହାତକୁ ପାଟିରେ ପୁରାଉଥିଲେ ବୁଝିଲ। ସେ ଯୋଉ ତାଙ୍କର ଲହୁଣୀ ହାଣ୍ଡିଟି ଥିଲା ଦହି ହାଣ୍ଡିରୁ କଣ କରୁଥିଲେ ଲହୁଣୀ ପାଇବା ପାଇଁ ହାତ ବଢାଉଥିଲେ ଭିତରକୁ କିନ୍ତୁ ତାଙ୍କ ହାତରେ ଲହୁଣୀ ଗୁଡାକ ମିଳୁନଥିଲା। ତ ସେ କଣ କରୁଥିଲେ ଯୋଉ ଖାଲି ହାତଟି ତାଙ୍କର ଆସିବାର ସେ ଖାଲି ହାତଟାକୁ ସେ କଣ କରିବାର ନା ପାଟିରେ ପୁରାଉଥିଲେ ବୁଝିଲ। ତାପରେ ଦେଖ କଣ କହିଛି ନିମ୍ନରେ ଶବ୍ଦ ଗୁଡ଼ିକୁ ନେଇ ଏକ ଶିକ୍ଷା କାର୍ଯ୍ୟ ଦିଆଯାଇଛି ଆବଶ୍ୟକ ସ୍ଥଳେ ଶବ୍ଦକୋଷ ସାଙ୍ଗସାଥୀ ଓ ଶିକ୍ଷକଙ୍କର ସହାୟତା ନେଇପାରିବ ହେଲା। ଦେଖ ଏଠି କଣ କହିଛି ତମର ନା ଗୃହକୃତ୍ୟ ପକାଇ ବସିଥିବି ଏକାଇ। ଏହି ପଂକ୍ତିରେ ଏକାଇ ଶବ୍ଦ ଦିଆଯାଇଛି। ଏକାଇ ଶବ୍ଦ ପାଇଁ ଆମେ ଏକୁଟିଆ ଶବ୍ଦକୁ ମଧ୍ୟ ବ୍ୟବହାର କରିପାରିବା ବୁଝିଲ। ତ ସେଇଭଳି ଭାବରେ ତମକୁ କେତେ ଗୁଡ଼ିଏ ଶବ୍ଦ ଦେଇଛି ତା ବଦଳରେ ଆମେ କଣ ମଧ୍ୟ ବ୍ୟବହାର କରିପାରିବା ପଚାରିଛି। ଦେଖ ଫାଷ୍ଟ କହିଛି କଣ ବେଗି। ବେଗି ଜାଗାରେ ଆମେ କଣ କହିପାରିବା ଶୀଘ୍ର କହିପାରିବା ସଅଳ ମଧ୍ୟ କହିପାରିବା। କେମନ୍ତ କେମନ୍ତ ଜାଗାରେ କିପରି ମଧ୍ୟ କହିପାରିବା। ତୁଲେ ଦେଇଛି ତୁଲେ ଜାଗାରେ ଆମେ କଣ ସହିତ କହିପାରିବା। ସେଭଳି ଭାବରେ ଦେଇଛି କଣ ବାଇକି। ବାଇକିରେ ଆମେ କଣ କରିପାରିବା ବାୟାକି ମଧ୍ୟ କହିପାରିବା। ସେଭଳି ଭାବରେ ଅଛି ତମର କଣ ଖୋଇକି। ଖୋଇକି ଏଇଟା ତମର ଖୁଆଇ ହେଇଯିବ ହେଲା ନା ଏଇଟା ଶୁଆଇ ଲେଖିଦେଇଛି ଭୁଲ ହେଇଯିବ ଏଇଟା କଣ ଲେଖିଦବ ଖୁଆଇ ବୋଲି ଲେଖିଦବ ବୁଝିଲ। ତାପରେ କଣ ଭାଇକି ଭାଇକି ହେଇଯିବ କଣ ଭାଇକୁ ବୁଝିଲ। ଏଇଭଳି ଭାବରେ ତମେ ଲେଖିପାରିବ। ତାପରେ ଦେଖ ଆଗକୁ ଖ ନମ୍ବରରେ କଣ କହିଛି ନା କବିତାରେ କିଛି ଶବ୍ଦ ସ୍ତମ୍ଭ କ ସ୍ତମ୍ଭରେ ଏବଂ ଏହାର ଅର୍ଥ ଖ ସ୍ତମ୍ଭରେ ଅଛି। ତ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଯୋଉ ସମାନାର୍ଥବୋଧକ ଶବ୍ଦ ଅଛି ତାକୁ ମିଶାଇବାକୁ କହିଛି ବୁଝିଲ। ଦେଖ ଫାଷ୍ଟ ଆମର କଣ କହିଛି ଖୁଆ ଦଣ୍ଡ। ଖୁଆ ଦଣ୍ଡ ହେଇଯିବ କଣ ନା ଦହି ମୁହାଁ ବାଡ଼ି ବୁଝିଲ। ତାପରେ ଦେଖ ଦୁଇରେ କଣ କହିଛି ନା ଦୁଇରେ କହିଛି ଦେହ। ଦେହ ହେଇଯିବ କଣ ଶରୀର ତନୁ ବୁଝିଲ। ତାପରେ ଅଛି ତମର କଣ ନବନୀତି। ନବନୀତି ହେଇଯିବ କଣ ଲହୁଣୀ ବା ଦଧିଜ। ଲହୁଣୀ କମ ଦଧିଜ ହେଇଯିବ। ତାପରେ ଅଛି କଣ ମଥନ ଘଟ। ମଥନ ଘଟ ହେଇଯିବ କଣ ନା
ଦଧି ଭାଣ୍ଡ ବା ଦହି ମୁହାଁ ମାଠିଆ। 5ରେ ଅଛି କ'ଣ ରାତି, ରାତି ହେଇଯିବ କ'ଣ ରାତ୍ରି ନିଶା ନିଶି। 6 କହିଛି ଗୃହ, ଗୃହର କ'ଣ ହେଇଯିବ ସମାନାର୍ଥବୋଧକ ଶବ୍ଦ ଘର ଆଉ ପ୍ରାସାଦ। ବୁଝିଲ, ଏଭଳି ଭାବରେ ସବୁ ହେଇଯିବ। ତାପରେ ଦେଖ ଆଗକୁ ଯିବା, ବର୍ଣ୍ଣ ପରିବର୍ତ୍ତନ କ'ଣ କହିଛି ଉଠିଲୁ ଏଡେ ବେଗି କାହିଁକିରେ ଦୁଃଖୀ ଧନ। ତ ଏଡେ ଶବ୍ଦର ଅର୍ଥ ହେଉଛି ଏତେ। ତ ଏଠାରେ ଡ ଏବଂ ତ ବର୍ଣ୍ଣ ପରସ୍ପର ଠାରୁ ଭିନ୍ନ, କିନ୍ତୁ ଡ ପରିବର୍ତ୍ତେ ତ ଲେଖିଲେ ତା ଅର୍ଥ ପରିବର୍ତ୍ତନ ନାହିଁ। ବୁଝ, ଦେଖ ଏଠି ଅଛି କ'ଣ ଏଡେ ଅଛି, ଆମେ କ'ଣ କହିପାରିବା ଏଡେ ଜାଗାରେ ଏତେ ମଧ୍ୟ କହିପାରିବା, ଡ ଜାଗାରେ ତ ମଧ୍ୟ କହିପାରିବା। ତ ସେଇଭଳି ଭାବରେ ତମକୁ କିଛି ପାଠର ଶବ୍ଦ ଖୋଜିକିରି କ'ଣ କହିଛି ଲେଖିବାକୁ କହିଛି ହେଲା। ଯେଭଳିକି ଦେଖ ଭାଇ କି ଦେଇଛି ହେଲେ ଆମେ କ'ଣ ଲେଖିପାରିବା ଭାଇ କୁ ଲେଖିପାରିବା। ଛାଇ କି ଦେଇଛି ଆମେ କ'ଣ ଛାଇ କୁ ଲେଖିପାରିବା। ଦୁହିଁ କି ଦେଇଛି ଆମେ କ'ଣ କରିପାରିବା ଦୁହିଁ କୁ ମଧ୍ୟ ଏଇଭଳି ଭାବରେ ଲେଖିପାରିବା। ବୁଝିଲ, ତାପରେ ଦେଖ ଆଗକୁ ଯିବା ପଦର ଭାବାର୍ଥ। ଦେଖ ପଦର ଭାବାର୍ଥରେ କ'ଣ କହିছে ନିମ୍ନରେ କ ସ୍ତମ୍ଭରେ କିଛି ପଙ୍କ୍ତି ଓ ଖ ସ୍ତମ୍ଭରେ ଏହାର ଭାବାର୍ଥ ଦିଆଯାଇଛି। ତ ଗାର ଟାଣି ପଙ୍କ୍ତି ସହିତ ଭାବାର୍ଥକୁ ଯୋଡ଼ିବାକୁ କହିଛି। ଦେଖିବା କରେ ଫାଷ୍ଟ ଆମର କ'ଣ ଅଛି ନା ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ। ଏଇଟା ହେଇଯିବ କ'ଣ ଅପସନ୍ 3, ଯୋଉଟାକି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାହିଲେ ଭାଇ ବଳରାମଙ୍କ ସହ ଖେଳିବୁ ବୋଲି କହୁଛନ୍ତି। ବୁଝିଲ, ତାପରେ ଯିବା 2 ନମ୍ବର କ'ଣ କହିଛି ଆହା ଏ କି ପ୍ରମାଦ ଛନ୍ଦନା ବାବୁ ପାଦ। ଏଇଟା ଯିବ କ'ଣ ଅପସନ୍ 1, ଯୋଉଟାକି ଶ୍ରୀକୃଷ୍ଣ ମାଙ୍କ ଗୋଡ଼କୁ ନିଜ ଗୋଡ଼ରେ ଛନ୍ଦି ଦେଇଛନ୍ତି, ତେଣୁ ମା ଯଶୋଦା କୃଷ୍ଣଙ୍କୁ ଏଭଳି ଦୁଷ୍ଟାମି କରିବାକୁ କହିଛନ୍ତି। ତାପରେ ଦେଖ ଆଗକୁ ଯିବା 3 ନମ୍ବର କ'ଣ କହିଛି ନା ଗୃହ କୃତ୍ୟ ପକାଇ ବସିଥିବି ଏକାଇ। ଏଇଟା ଯିବ କ'ଣ ଅପସନ୍ 2 ହେଇଯିବ ହେଲା, ଯୋଉଟା କହିଛି କ'ଣ ନା ଘର କାମ ସବୁ ପକାଇ କେବଳ ଦିନ ରାତି ତୋରି ପାଖରେ ବସିଥିବି ବୋଲି ଯଶୋଦା କହିଛନ୍ତି। 4 ନମ୍ବର ଦେଖ କ'ଣ କହିଛି ନା ମଥନ ଘଟେ ହାତ ପୁରାଇ ନବନୀତି କାଢୁ। ଏଇଟା ଯିବ କ'ଣ 4ଟା, ଯୋଉଟାକି ଯଶୋଦା ଶ୍ରୀକୃଷ୍ଣଙ୍କୁ ହାତ ପୁରାଇ ଲହୁଣୀ କାଢୁଥିବା କଥା କହିଛନ୍ତି। ବୁଝିଲ, ତାପରେ ଅଛି ତମର ପାଠରୁ ବାହାରୁ, ଏଗୁଡାକ ସବୁ ତମେ ନିଜେ ନିଜେ ଆଲୋଚନା କରିବ। ତ ତମର ପାଠ୍ୟ ଅନ୍ତର୍ଗତ ଯାହା ବି କୋଶ୍ଚିନ୍ ଥିଲା କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆମେ ଡିସ୍କସନ୍ କଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, କିଭଳି ଲାଗିଲା ତମେ କମେଣ୍ଟ ମାଧ୍ୟମରେ ମଧ୍ୟ ଏଇଟା ଜଣାଇ ପାରିବ।